ଜୟ ଜଗନ୍ନାଥ। ମୁଁ ବୈଲଚନ। ମୁଁ ଆସିଛି ଆମ ପାଖ ଗାଁକୁ। ସେ ଗାଁରେ ପାଣି ବୁଡି ଯାଇଛି ଆଉ ସେଥିପାଇଁ ଟୁରିଷ୍ଟ ମାନଙ୍କ ସୁଅ ଜୁଟିଛି। ଦେଖିପାରୁଛନ୍ତି, ମୋ ପଛରେ ଏମିତି ଅଛନ୍ତି ଦି ଜଣ ନିବା ନେବି, ତାଙ୍କର ଏହା ସୁଅ ଜୁଟିଛି। ଆଉ ସେ ଯୋଉ ପାଣିର ପ୍ରଭାବରେ ସେ ପଳେଇ ଆସୁଛନ୍ତି ଏକୁଟିଆ ଜାଗା ଦେଖି। ଆଉ ଏଠି କିଛି ଲୋକ ଅଛନ୍ତି, ତାଙ୍କ ପଚାରି ଦେଖିବା ତାଙ୍କ ଗାଁରେ ଯୋଉ ପାଣିଟି ହେଇଛି, ପାଣିରେ ସେ କଣ କେମିତି ରହୁଛନ୍ତି, ସାପ ବେଙ୍ଗ ଡର। ଆଉ ଏଇ ଭାଇ କତିକି ପଚାରିବା। ଭାଇ, ତମ ଗାଁରେ ଯୋଉ ପାଣି ହେଇଛି, ସେ ପାଣିରେ ସେ କଣ କେମିତି ରହୁଛନ୍ତି, କେମିତି କଣ ଷ୍ଟ୍ରଗଲ କରୁଛନ୍ତି? ଷ୍ଟ୍ରଗଲ ତ ବହୁତ କରୁଛୁ, ବହୁତ କଷ୍ଟ। ଏଇ ଦେଖିପାରୁଥିବେ ପାଣିର ଏ ଭ୍ୟୁ ରହିଛି ଏପଟେ। ଆଉ ଏପଟେ ହିଁ ମୋ ତଳା ବିଲ ବୁଡିକି ପୁରା ଇଏ ହେଲାଣି। ମୁଁ ଏବେ ଯାଇଥିଲି ଜଷ୍ଟ ତଳା ଉଠେଇତେ। ଆଉ ସରକାର ଆମକୁ କିଛି ସାହାଯ୍ୟ କରୁନାହାନ୍ତି କି ରିଲିଫ ଫିଲିଫ କିଛି ତମେ ନାହିଁ। ତମେ ଚାହିଁବାକୁ ଚାହୁଁଛ କଣ? ସରକାର ଆସି ତୁମକୁ କିଛି ରିଲିଫ ମିଳିବ? ଏପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ଆଜ୍ଞା। ତମେ ଆଜ୍ଞା। ଆଉ ରିଲିଫ ମିଳୁ। ଆମେ ଘର ଘର ବୁଡି ଯାଇଛି। ଏପଟେ ଏଇ ସକାଳେ ରାସ୍ତା ବୁଡି ଯାଇଥିଲା, ଏବେ ଟିକେ କମିଛି ପାଣି। ତଥାପି ବର୍ଷା ଯୋଉ ନାଗି ରହିଲା 10 ଦିନ, ଆମ ଘରେ ଟିକେ ରୋଷେଇ ହେଇନି, ଆମେ ଉପାୟ ରହିଛୁ। ସରକାର ଆମକୁ ଏପର୍ଯ୍ୟନ୍ତ ହେଲାଣି କିଛି ସହାୟକ କରୁନାହାନ୍ତି। ଆଉ ଇଏ ମିଡିଆ ଭାଇ ଆସିଛନ୍ତି, ଆମେ ଚାହୁଁଛୁ କିଛି ସରକାର ପାଖକୁ ଇଏ ଭିଡିଓ ପହଞ୍ଚି ଆମକୁ କିଛି ସାହାଯ୍ୟ କରିବାକୁ ଆସନ୍ତୁ। ଆଉ ସେ ଭାଇ ଯେମିତି କହିଲେ, ତାଙ୍କୁ ଏଠି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିନାହିଁ ଆଉ ରିଲିଫ ମିଲିଫ ମିଳିନାହିଁ। ସେ ବି 10 ଦିନ ହେଲା ଖାଇନାହିଁ ଯୋଉ ବର୍ଷାରୁ। ଆଉ କେମିତି କଣ ଶୁଖିଲା ତାଙ୍କ ଯୋଉ ସାମଗ୍ରୀ ଥିଲା ତାଙ୍କ ଘରେ, ଏବେ ଷ୍ଟକ୍ ଟି ସରି ଆସିଲାଣି, ସେଇ ବିଷୟରେ ସେ ଭାଇ କହିଲେ। ଆଉ ଏମିତି ଆଉ ଏଇ ଯଦି ଜଣ ଅଛନ୍ତି, ତାଙ୍କ ପଚାରି ଦେଖିବା। କିନ୍ତୁ ଭିଡିଓଟି ଲଙ୍ଗ ହେଇଛି, ଏତିକି କହି ରହୁଛି। ଜୟ ଜଗନ୍ନାଥ।